ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ଭଲ ଅଛି। ମୁଁ ଦେବସ୍ମିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେବସ୍ମିତା ମହାନ୍ତି ବ୍ଲଗ୍। ତ ପଛରେ ୱାସିଂ ମେସିନ୍ଟା ଚାଲିଛି, ତ ସାଉଣ୍ଡ ହେଉଥିବ। ଆଉ ସକାଳୁ ସବୁ କାମ ସରିଲାଣି। ବୋନୁ ସେ ସ୍କୁଲ, ନାନୁ ବି ଆଜି ସ୍କୁଲ, ତା ବାବା ସିଏ ବି ଅଫିସ୍ ପଳେଇଲେ 7ଟାରୁ। ଆଉ ଆଜି କାଲି ଯେହେତୁ ଅରୁଆ ଭାତ ରନ୍ଧା ହେଇଥିଲା ଆଉ ତ ବଳିଥିଲା, ସେଥିରେ ଟିକେ ଫ୍ରାଏଡ଼୍ ରାଇସ୍ କରିଦେଇଛି। କାରଣ ସେଦିନ ଗୁନୁକୁ ପୁରା ବହୁତ ବଢ଼ିଆ ଲାଗିଲା, କହିଲା, "ମାମା, ଆଉ ବନେଇବୁ?" ତ ମୁଁ ଜାଣି ଟିକେ ଭାତ ଅଧିକ ରାନ୍ଧିଥିଲି ଆଉ ଫ୍ରାଏଡ଼୍ ରାଇସ୍ କରିଦେଇଥିଲି। ସିଏ ନେଇକି ଯାଇଛି, ତା ବାବା ଖାଇକି ଯାଇଛି, ଆହୁରି ଅଛି। ଆଉ ମୁଁ ତ ଖାଇବିନି। ମୁଁ ମୋର ଚା ବସେଇଛି, ଚା ଚୁଡ଼ା ଭଜା ଏମିତି ଖାଇଦେବି। ତ ହାଲିଆ ଲାଗୁଛି ବହୁତ ଜୋରସେ, ମାନେ କଥା କହିବାକୁ ବି ଇଚ୍ଛା ହେଉନି। ଆଉ ମୁଣ୍ଡ ଖାଲି କାହିଁକି କାହିଁ ବୁଲଉଛି, ମାନେ ବସିଲେ ଉଠିଲା ମାନେ ମୁଣ୍ଡ ବୁଲେଇ ହେଉଛି, ଘରଦ୍ୱାର ଯେମିତି ଲାଗୁଛି ବୁଲୁଛି ସେମିତି ଲାଗୁଛି। ଆଉ କଥା ମାନେ କହିବାକୁ ଟୋଟାଲି ବି ଇଚ୍ଛା ହେଉନି। କ'ଣ ପାଇଁ ଏମିତି ଲାଗୁଛି କେଜାଣି? କାଲି ତ ଓଷା ହେଇଥିଲା, ଚୁଡ଼ା ଖିଆ ହେଇଥିଲା। କିନ୍ତୁ ଏଇଠି 4 ଦିନ ହେଲାଣି ପୁରା ଅରୁଆ ଖିଆ ହେଉଛି ନା, ରବିବାରଠୁ ପୁରା ଅରୁଆ ଖିଆ ହେଉଛି। ରବି, ସୋମ, ମଙ୍ଗଳ, ବୁଧ, ଆଜି ଗୁରୁ, 5 ଦିନ ହେଇଗଲା ଆଜିକି। ତ ସେଥିପାଇଁ ସେମିତି ଲାଗୁଛି କି କ'ଣ କେଜାଣି, ମାନେ ଖାଲି ମୁଣ୍ଡ ବୁଲେଇ ହେଉଛି। ଆଉ ଏସବୁ କଥା। ତ ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି। ଆଉ ଖେଚେଡ଼ି କରିଦେବି ଭାବିଛି, କାହିଁକିନା ଯେଉଁ ଫ୍ରାଏଡ଼୍ ରାଇସ୍ କରିଥିଲି ଆହୁରି ଅଛି, ଯୋଉଟାକି ଗୁନୁକୁ ହେଇଯିବ। ଆଉ ତା ବାବା ବି ସିଆଡ଼େ କ'ଣ ଖାଇକି ଆସିବେ କହୁଛନ୍ତି। ଆଉ ନାନୁର ମୋର ତ ତାକୁ ତ ଖେଚେଡ଼ି ଜାଣିଥିବେ ବହୁତ ଭଲ, ତ ଖେଚେଡ଼ି କରିଦେବି। ଆଉ ଡାଲମା ବି କାଲି ଅରୁଆରେ କରିଥିଲି, ଖଟା କରିଥିଲି, ସବୁ ଅଛି। ତ ଏମିତି ସବୁ ଖାଇବୁ। ତ ଏମିତି କଥା, ଆଉ କିଛି ମାନେ ଇଚ୍ଛା ହେଉନି କଥା କହିବାକୁ, ଖାଲି ତଣ୍ଟି ଶୁଖି ଶୁଖି ଯାଉଛି। ପାଣି ପିଇକି ଏଇନା ଆସିଲି ତଥାପି। ଆଉ ମୋର ଗୋଟେ ଅଭ୍ୟାସ, ଠାକୁର ପୂଜା ନ କଲେ ଯାଏଁ କିଛି ଖାଇବିନି। ତ ଠାକୁର ହେରିକା ପୂଜା କରିକି ଆସିଲି ହେରି, ଆସିକି ନାନୁକୁ ଛାଡ଼ିକି ଆସିକି ଠାକୁର ପୂଜା କଲି। କାହିଁକିନା ପୁଣି ଠାକୁର ଘରେ ପୂଜା କଲେ ତାର ଲେଟ୍ ହେଇଯିବ, ସେଥିପାଇଁ ତାକୁ ଛାଡ଼ିକି ଆସିକି ତାପରେ ଠାକୁର ହେରିକା ପୂଜା କଲି। ଆଉ ଚାହା ବସେଇଛି, ଚାହାଟା ହେଇସାରିଲେ ଯାଉଛି ଖାଇବି। ଖାଇକି ଆଉ ଦିନ ଯାକ କେମିତି କ'ଣ ହେଉଛି, ଯାଉ ଭାବୁଛି ଟିକେ ରେଷ୍ଟ କରିବି। କାହିଁକିନା ମାନେ ଖାଲି ମାନେ ପୁରା ଜୋରସେ ହାଲିଆ ଲାଗୁଛି। କିଛି ଆଉ ଇଏ ଲାଗୁନି, କିନ୍ତୁ ହାଲିଆ ଲାଗୁଛି, ଯେମିତି ମାନେ ନ ଖାଇଲେ ଯେମିତି ଲାଗେ ସେମିତି ଲାଗୁଛି। ତ ଏସବୁ କଥା। ଚାଲନ୍ତୁ, ଆଉ ଦିନ ଯାକ କେମିତି କ'ଣ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଆମର ବହୁତ ଖରା ହେଇଛି, ପୁରା ପ୍ରବଳ ଜୋରସେ ଖରା ହେଇଛି। କାଲି ତ ଦିନ ଯାକ କାଚି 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 ଯାଇଛି। ଏତେ ଜୋରସେ ବର୍ଷା କାଲି ହୁଏ ଭଗବାନ, ପୁରା କାଲି ମାନେ ଦିନ ଯାକ ପୁରା ସେମିତି କଚାଡ଼ିଛି। ଆଜି ତ ସକାଳୁ ମେଘୁଆ ହେଇଥିଲା, କିନ୍ତୁ ଏଇଲେକୁ ଖରା ହେଇଛି। ତ ଏସବୁ ଆମର ପାଣିପାଗ ଆଜି। ଚାଲନ୍ତୁ, ପୁଣି ଦେଖାଯାଉଛି କିଛି ସମୟ ପରେ। ତ ରୋଷେଇବାସ ସବୁ ଶେଷ। ମୁଁ ଏଠି ବସିଥିଲି, କାହିଁକିନା ଗୁନୁ ସ୍କୁଲରୁ ଆସିନି, ତ ମୁଁ ଏଠି ବାହାରେ ବସିଥିଲି। ଟିକେ ବର୍ଷା ହେଉଥିଲା, ତ ଥଣ୍ଡା ପାଗଟା ହେଇଛି। ଆମର ଏଠି ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି, ବ୍ୟାକ୍ କ୍ୟାମେରା କରିକି ଦେଖନ୍ତୁ। ଏଠି ଗୋଟେ ଚାଲୁଛି, ଦେଖନ୍ତୁ, ସଅଁବାଳୁଆ। ମୁଁ ବି ଯିବି। ଆପଣମାନେ ଶୁଣିଥିବେ ସଅଁବାଳୁଆରୁ ପ୍ରଜାପତି ହୁଏ ବୋଲି। ତ ଏଇଟା ଅଧା ପ୍ରଜାପତି ବନିଛି, ଦେଖନ୍ତୁ। ତାର ଦୁଇଟା ଶୁଣ୍ଡ ବାହାରି ପଡ଼ିଛି, ଦୁଇପଟେ ଦୁଇଟା ପଙ୍ଖ, ଉପରେ ଅଳ୍ପ ଅଳ୍ପ ହେଇଛି। ଦେଖି ପ୍ରଜାପତି। ଉ ଲାଗେନି। ତ ଦେଖିପାରୁଥିବେ, ଲାଗେନି ନା, କମିଦେବ। ମୁଁ ଲାଗୁନି। ତ ସଅଁବାଳୁଆରୁ ପ୍ରଜାପତି କେମିତି ବନନ୍ତି, ଏଇଟା ଅଧା ବନିଛି। ଶୁଣ୍ଡ ବାହାରି ପଡ଼ିଛି ଆଉ ଉପରେ ତାର ସବୁ ହେଇଯାଇଛି। ଦି ସାଇଡ଼୍ରେ ଟିକେ ଟିକେ ପଙ୍ଖ ବାହାରିଛି। ପ୍ରଜାପତି ବନିବ କି ଆଉ କେଉଁ ପୋକ ମୁଁ ଜାଣିନି, କିନ୍ତୁ ଯେହେତୁ ମୁଁ ଶୁଣିଛି ଯେ ସଅଁବାଳୁଆରୁ ପ୍ରଜାପତି, ମାନେ ପଢ଼ିଥିଲେ ବହିରେ। ଆଖି କୁଆ ଗଲା? ତ ମୋତେ ଲାଗୁଛି ବୋଧେ ପ୍ରଜାପତି ଅଧା ବନିକି ଅଛି। କାମିଦେବ ନା ନା। ଅଧା ମନିକି ଅଛି। ହୁଁ, ତୁ ଯାଇକି ଉଣ୍ଡୁଛୁ? ହଁ, ଉଣ୍ଡୁଛୁ। କେମିତି ପଟ ପଟ? କିଏ କେମିତି ଉଣ୍ଡୁଛି ଦେଖ। ଓଲଟା। ଓଲଟା କାଇଁ ଦେଲ? କାମିଦେବ, ଜାନି। ତୁ ପ୍ରଜାପତି ଦେଖିଛୁ? ବଟରଫ୍ଲାଏ, ତିତିଲି, ତିତିଲି। ତିତିଲି ଯଦି ଏମିତି କଥା ହେଲେ ସିଏ କାମୁଡ଼ିବ କାହିଁକି? କାମିଦେବ ଲୋ। ସେଟା ସଅଁବାଳୁଆଟା, ଯୋଉଠି ଲାଖିବ ଖାଲି କୁଣ୍ଡେଇ ହବ, ଚିକି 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 ହେଇକି। ହାତରେ ହାତରେ ଯଦି ଆଣିବ କିଏ, ସିଏ ତାକୁ କୁଣ୍ଡେଇବ। ଏମିତିକା ଏମିତିକା କରିବ। ଏମିତିକା। ଏମିତିକା କହିଲେ ସିଏ ଏମିତିକା, ସିଏ ଯଦି କୁଣ୍ଡେଇ ହଉଛି। ପିପି ଦେଖିଥିଲା, ତଳେ ଦେଖିଥିଲା, ଜନ୍ଦା ଜନ୍ଦା ଦେଖିଥିଲା। ନାନୁ ତଳେ କୁଆଡ଼େ ଗଲା? କୁଆଡ଼େ ଗଲା? ଏଇଠି, ଏଇଠି, ଏଇଠି। ସେଠି ତ ଇଏ, ଏଠି ତ ଇଏ। ସାଙ୍ଗେ ସାଙ୍ଗେ ହାତ ଦେଇଦେଇଛି। ଏଇ ତିନିଟା କଣ ଦେଇ କଣ ଦେବି? ଏଇ, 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 ଏଇ। ତାଙ୍କୁ ଯୋଉ ମାରିଥିଲ, ମାରିଥିଲ, କାଲି ମାରିଥିଲ ନା? ସେ ଆଜି ଆଇଛି ତୋ ପାଖକୁ। ନାଇଁ, ମୁଁ ତାକୁ ଖାଲି ଗଲି, ଇଏ କଣ ପାଇଁ ମତେ କାମୁଡୁଛି? ନା, ସେ କାମୁଡ଼ିବନି। ଚାଲେ, ଘରକୁ ଯା। ଚାଲ, ଘରକୁ ଯାଇଛି। ତ ଯିଏ ବଟରଫ୍ଲାଏ ଆମକୁ ଘରକୁ ଆଉ ଆମ ଘରକୁ ଆସିଦିଅ। ନାଇଁ, ସେ କେମିତି ଘରକୁ ଆସିବ? ସେ ତ ଉଡ଼ିକି ଆସିବ। ତୁ ଯାହାରି ଘରକୁ। କୋଉଠି ପିମ୍ପୁଡ଼ି ଉପରେ ଚାଲୁଛୁ? ସବୁବେଳେ ମୁଁ ଦେଖୁଛି। କୋଉଠି ଦେଖୁଛୁ? ସବୁବେଳେ ଏମିତି ଦେଖୁଛି, ପିମ୍ପୁଡ଼ି ମାନେ ତଡ଼ିକି ଇଆଡ଼େ ସିଆଡ଼େ ହଉଛନ୍ତି। ମୋ କହୁଥିଲି, ମୁଁ ପିମ୍ପୁଡ଼ି ମାନଙ୍କର କ'ଣ ଗଲତି କରିଛି, ମୋ ପାଖକୁ ଆଉଛନ୍ତି? ଗଲତି କିଏ କରିଥିଲା? କିଏ ଗଲତି କରିଥିଲା? ମୁଁ କରିନଥିଲି, ମୁଁ ତ ଦେଖୁଥିଲି, ଭାଇ ଗଲତି କରୁଥିଲା। ଭାଇ ଗଲତି କରିଥିଲା? ତାହେଲେ ଇଏ ମତେ କଣ ପାଇଁ ସବୁଦିନ କାମୁଡିଛନ୍ତି ରେ? ତତେ କୋଉଠି ସବୁଦିନ? ତତେ ଗୋଟେ ଦିନ କାମୁଡ଼ିଥିଲା। ପାଟିଟା କେମିତି କରୁଛୁ ପାଖ ପାଖ? ହୁଁ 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 ଏ ଏ ଏ ଏ ଏ ଏ। ଏ ବୋଉ ଶୋଇପଡ଼ିଲା। ଠିଆରେ ଠିଆରେ ଶୋଇପଡ଼ିଲା। ପିପି ଆଇଲା। କୋଉଠି? ଆରେ, ପକାନି, କାମୁଡି ଦବ। ଆଉ ତୁ ଶୋଉଛୁ? ଆମ ବୋଉ କହୁଛି। ପା ଦେଲୁ ଗୋଟେ, ପା ଦେଲୁ ମାମାକୁ। ଇଏ ପିମ୍ପୁଡ଼ି ମାନେ ଗୋଟେ ପା ଦେ, ପା ଦେ। ଜନଗଣ ମନ ବୋଲିଦେଲୁ। ନାଇଁ, ଜନଗଣ ବୋଲିଦେ, ଆଉ ଆସିବନି। ନହେଲେ ଯୋଉ ଇଏ ବୋଲିଦେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର ବୋଲିଦେ ନା ଆସିବ। ମୁଁ ବୋଲୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ସେଇଟା ବୋଲିଦେ, ଆଉ ଆସିବନି। ବୋଲେ। ମୁଁ ଆକୁ ମାରିବି। ମାରିଲେ ଆସିକି କାମିବେ, ନୁନୁରେ ରାଖିଯିବେ। ଆଉ ଗୋଟେ ମତେ ଦେଖିଲା। ଦେଖିଲା? ତୁ ବୋଲୁନୁ, ଜୟ ହନୁମାନ ଜ୍ଞାନ ଗୁଣ ସାଗର ବୋଲେ। ମୁଁ ଏଇ ତିନିଟାକୁ କାମୁଡି ଦେବି। ତୁ ବୋଲୁନୁ, ବୋଲିବୁନି ନା? ମାମା। ହୁଁ। ବୋଲିବି। ବୋଲିବୁନି? ନ ବୋଲିଲେ ପୁଣି କାମିଏ। ବୋଲତେ, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ନହେଲେ ଜନଗଣ ଗଣ। ଆଉ ଯଦି ସତରେ ନ ଆଇଲେ, ତାହେଲେ ମୁଁ ମୁଁ ତାଙ୍କୁ ମାରିଦେବି, ତିନିଟା କରିକି, ତିନିଟା କରିକି, ପାଞ୍ଚଟା କରିକି। ଓମ୍ ଭୂର୍ଭୁବସ୍ୱ କହିଲୁ, କିଛି କହୁନୁ ଗୋଟେ କହୁନୁ। ଓମ୍ ଭୂର୍ଭୁବସ୍ୱ। ଏକ ବି ଏଠି ଅଛି। ସେ ଥାଉ, ତୁ ବୋଲେ। ଓମ୍ ଭୂର୍ଭୁବସ୍ୱ ତତ୍ତନେ ଭୂତ ପଡ଼େବ ସର୍ବନେମ ଶନିମୟୀ ୟୋ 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 ନା। ଆରେ, କଣ କରୁଛି? ଉଡ଼ିଲା। ନା, ପ୍ରଚୋଦୟା। ନା, ପଟଦେବ। ତାପରେ ଓମ୍। ଏଇ ଯାଉଛି ସତରେ। ଓମ୍ ଭୂର୍ଭୁବସ୍ୱ ତତ୍ତନେ ଭୂତ ପଡ଼େବ ସର୍ବନେମ ଶନିମୟୀ ୟୋ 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 ନା ପଟୋଦୟା। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆଉ କଣଟା? ଗୁରୁ ବ୍ରହ୍ମା। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ, ଗୁରୁଦେବ, ମହେଶ୍ୱର, ମହେଶ୍ୱର, ଗୁରୁ ସାକ୍ଷାତ ପରମ ତସ୍ମୈ ଗୁରବେ ନମଃ। ନା, ଗାଈ ସଂସାର ଗରମ ବ୍ରହ୍ମା। ମାଛିଟା, ମାଛିଟା, ମାଛିଟା। ଦେଖିଲୁ? ଆଉ ଏଇଟା ବୋଲୁ, ଜନଗଣ ମନ। ଜନଗଣ ମନାଟି ବାୟକ ଦୟହି ଭାଗେ ପଭାଗେ ବିଭାଗ ପଣ୍ଡାବସୀ ଦତ୍ତ ବାବର ରାକ ହାଦିନ। ଏ ପିମ୍ପୁଡ଼ି ଆମ ପାଖକୁ। ଏ ପିମ୍ପୁଡ଼ିରା ମଝିରେ ଡିଷ୍ଟର୍ବ କରୁଛନ୍ତି ମୋ ପୁଅକୁ। ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା। ତାର ଘରକୁ ପଳେଇବା। ଚାଲ। ମତେ ଚାଲ। ପିମ୍ପୁଡ଼ି ତ ବହୁତ ଡର। ଏ ପିମ୍ପୁଡ଼ିରା ମୋ ପୁଅକୁ ଡିଷ୍ଟର୍ବ କରୁଛନ୍ତି, ନହେଲେ ମୋ ପୁଅ ଏଇନା ବଢ଼ିଆ ବୋଲନ୍ତା। ଡର ଡର ଲାଗୁଛି ପିମ୍ପୁଡ଼ି ତୁ। ଘରକୁ ଚାଲ। ଚାଲୁନୁ ତୁ। ମାମା କଣ କଲେ ଖାଲି ଯିବୁ?